ସମସ୍ତ ଜାଣିବା ଦରକାର ଯେ ଯେ SJTA ର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡ଼ମିନିଷ୍ଟ୍ରେସନର ଯେ ଚିଫ୍ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି, ସେ OBCC ର ଅଧ୍ୟକ୍ଷ ବି ଅଛନ୍ତି, ଚେୟାରମ୍ୟାନ୍ ଅଫ୍ OBCC ବି ଅଛନ୍ତି। ଆଉ ସବୁଠୁ ରୁଚିକର କଥା ହେଲା ଯେ ସେ ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ବି ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ୱର୍କସ୍ ଡିପାର୍ଟମେଣ୍ଟ ବି ଅଛନ୍ତି। ଇଏ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ନୂଆ ଅଭିଯୋଗ। ପ୍ରକଳ୍ପ ନେଇ ବିବାଦ ବଢ଼ୁଥିବା ବେଳେ ଅପରାଜିତାଙ୍କର ନୂଆ ଅଭିଯୋଗ ହେଲା, ଉଦ୍ଦେଶ୍ୟମୂଳକ ଭାବରେ ଜଣେ ବ୍ୟକ୍ତିଙ୍କୁ ତିନିଟି ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସରକାରଙ୍କର ବର୍ତ୍ତମାନ ପୂର୍ତ୍ତ ବିଭାଗ ପ୍ରମୁଖ ସଚିବ ଯିଏ ରହିଛନ୍ତି, ସେ ବ୍ୟକ୍ତି ଓଡ଼ିଶା ବ୍ରିଜ୍ କନ୍ଷ୍ଟ୍ରକ୍ସନ୍ ଆଣ୍ଡ କର୍ପୋରେସନ୍ OBCC ର ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ସେହିପରି ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ନିର୍ଦ୍ଦିଷ୍ଟ ଅଧିକାରୀ ତିନିଟି ଦାୟିତ୍ୱରେ କିପରି ଅଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଟଙ୍କା ଦେଉଛି ଯିଏ, ନେଉଛି ସିଏ, ଏହା ସଂଯୋଗ ନା ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ବି ଏହାକୁ ସମର୍ଥନ କରିବେ, ଏଇଟା ସଂଯୋଗ ନୁହେଁ। ହିନ୍ଦୀରେ ଆମେ କହୁଛୁ ସୁନିୟୋଜିତ ସାଜିଶ, ଆମେ ଓଡ଼ିଆରେ କହିବା ଏଇଟା ସୁଚିନ୍ତିତ ଷଡ଼ଯନ୍ତ୍ର। ଯେ ଟେଣ୍ଡର ଡାକୁଛନ୍ତି ସେହି ଠିକାଦାର, ଯେ ପଇସା ଦେଉଛନ୍ତି, ଟଙ୍କା ଦେଉଛନ୍ତି, ସେହି ପଇସା ଟଙ୍କା ନବା ଲୋକ, ଏଇଟା କେମିତି ସମ୍ଭବ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଥମୁନାହିଁ, ଆଉ ଏହାର ଭିତରେ ପ୍ରସଙ୍ଗକୁ ନେଇ ସଂସଦରୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଆସିଛନ୍ତି ଅପରାଜିତା। ଆଉ ଏବେ ତାଙ୍କର ନୂଆ ଅଭିଯୋଗ ଆଉ ଏକ ନୂଆ ବିବାଦ ସୃଷ୍ଟି କରିଛି। ପ୍ରକଳ୍ପ ନେଇ ବିଜେପି ସାଂସଦଙ୍କର ନୂଆ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖୁଛି ବିଜେଡି, କହିଛି ଅପରାଜିତାଙ୍କ ପ୍ରଶ୍ନର କୌଣସି ଯଥାର୍ଥତା ନାହିଁ, ଆଉ ତାଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ନାହିଁ। ସିଏ ଆଗେ ସବୁ କଥା ଉପରେ ପ୍ରଶ୍ନ ଉଠାନ୍ତି, ତାଙ୍କର ପ୍ରଶ୍ନ ଉଠାଇବାର କୌଣସି ଯଥାର୍ଥତା ନାହିଁ, ତାଙ୍କର ସବୁ ପ୍ରଶ୍ନକୁ ଉତ୍ତର ଦେବାର ମଧ୍ୟ ଆବଶ୍ୟକତା ନାହିଁ। ଐତିହ୍ୟ ପ୍ରକଳ୍ପକୁ ନେଇ ବିବାଦ ଜାରି ରହିଥିବା ବେଳେ ପୁରୀ ଏମ୍ଆର୍ ମଠ ପରିସରରୁ ଏକ ସିଂହର ଭଙ୍ଗା ମୂର୍ତ୍ତି ଦେଖିବାକୁ ମିଳିଛି। ଖନନ ବେଳେ ପୁରାତନ ସିଂହ ମୂର୍ତ୍ତି ଭାଙ୍ଗିଯାଇଥିବା ଅଭିଯୋଗ ହୋଇଛି। ଠିକ୍ ଭାବରେ ମ୍ୟାପିଂ କରାନଯାଇ ଖନନ କରାଯାଇଥିବାରୁ ଏପରି ଘଟିଥିବା କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଏବଂ ବିକାଶଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।